ମୁଁ କଣ ଗୋଟେ ଧରିବି ନା ମୁଁ କଣ ତ ଗୋଟେ ଧରିବି ବୋତଲ ଧରୁନା ବାସ୍ କଣ ତ ଗୋଟେ ଧରିବି ମୁଁ। ତମ ଗାଁରେ ବିଲ ବାଡି କିଛି ଅଛି ନା ନାଇଁ? ହଁ ସବୁ ଅଛି। ଆଉ ତମ ଗାଁରେ କିଆ ମୂଳ ଅଛି କି? ତମର ବାଡି ପଟ ଅଛି ନା? ହଁ। ଆଉ ନଈ କୂଳ ଅଛି, ନଈ କୂଳକୁ ଯାଉଛ ନା ସେମିତି ସ୍ୱଚ୍ଛ ଭାରତ ନ କରି ବାଡି ପଟରେ? ଆରେ ଦଣ୍ଡ ପାଣି କହୁଛି ରେ, ଖେଳୁଛି କି ମୋ ସାଙ୍ଗରେ? ଅନିଲୋ ତାହିଁରେ ଗେଟ୍ ବଜାର ଟୋକା ମୁଁ ସାରା ଓଡିଶାରେ ଜାଣନ୍ତି। ଗେଟ୍ ବଜାର ଟୋକା କଥା କଥା କେ ଫୁଟେଇବେ। କଣ କହିଲୁ? ଆଜ୍ଞା ମୁଁ ଫନିର ମୁକାଲ ପାଇଁ ଘରେ ଶୁଖିଲା ଖାଦ୍ୟ ରଖିଛି ଏବଂ ପାନୀୟ ଜଳ ରଖିଛି। ଶୁଖିଲା ଖାଦ୍ୟରେ ଆପଣ କଣ ରଖିଛନ୍ତି? ଶୁଖିଲା ଖାଦ୍ୟ ଭିତରେ ମୁଁ ସଫଲ 3 ପକେଟ, କଡ଼ା ବାହାରେ 2 ପକେଟ। ପାନୀୟ ଜଳରେ? ପାନୀୟ ଜଳ ଭିତରେ ହୁସ୍କିର କୁଆଟେ ଗୋଟେ, ରମର କୁଆଟେ ଗୋଟେ, ବିୟର 4ଟା। ମତେ ତମେ ବାହା ହେଇଛ, ଜାଣିଛ ମୁଁ ତୁମର କିଏ? ମୁଁ ଜାଣିନି। ମୁଣ୍ଡ ହଲଉଛି ମାନେ ଜାଣିନି ବୋଧେ। ଆଚ୍ଛା ବାହାଘର ପରେ କିଏ ଆସେ କହିଲ? ଶାନ୍ତି ଭାଉଜ କହୁଥିଲା ବାହାଘର ପରେ ଘରକୁ ଆସେ ମାଇପ। ଏଇ ଭାଇ ଆମେ ଯେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଛୁ। ସ୍ୱୀକାର କରିପାରୁନି। ତୁ ବି ଭଲ ପାଉଥିଲୁ ଦିନେ ଗୋଟେ ବିଧବା ସ୍ତ୍ରୀ ଲୋକକୁ, ତାର ପ୍ରୁଫ ଅଛି। ଇଟିଲି କରିକି ମତେ ଦବୁ, ମୁଁ ଖାଲି ଢୁସ୍ ଢାସ୍ ହେଇକି ଖାଇ ଚାଲିଛି। ଭୋକ ମତେ ପୁରା ଛାଡ କରିଥିବୁ ହେଲା। ହଁ ମ୍ୟାଡାମ ଘର ବୋଧେ ଚାକର ବାକର ରଖିଛନ୍ତି, ବଡ ଲୋକିଆ ଘର? ଚାକର ଏଟା ସ୍ୱାମୀ। ତୁମେ ଗୋଟେ ମତେ ମୋବାଇଲ ଆଣି ଦିଅନ୍ତନି? ମୋବାଇଲ ଦ୍ୱାରା କଣ ହବ? ନାଇଁ ମ ତମେ କେତେବେଳେ କାହା ସହିତ କଥା ହଉଛ, ତମ ନମ୍ବର କେତେବେଳେ ବିଜି ରହୁଛି ସବୁ ମୁଁ ଜାଣିପାରନ୍ତି ଯେ। ଜାମ୍ମୁ କାଶ୍ମୀର ଗଣ୍ଡଗୋଳିଆ ଜାଗା, ସେ ନାଁଟା ମୁଁ ଶୁଣିଛି। ଶୁଣିଥିଲ? ହେଲେ ଗୁଜୁରାଟ ଦେଖାଯାଉନି, ଅରୁଣାଚଳ ଦେଖାଯାଉନି, କେବଳ ବେକ ତଳେ ଥିବା ହିମାଳୟ। ସାର୍ ନମସ୍କାର। ସାର୍ ନମସ୍କାର। ଆକ୍ଟିଂ କରିପାରିବ? ହଁ ସାର୍। କିଛି କରିକି ଦେଖେଇଲ। ଯାହାକୁ ମୁଁ ଭଲ ପାଏ ତା ପାଇଁ ସେଣ୍ଟିମେଣ୍ଟ। ମଉସା ଘଇତା ମାରି ପାଟକୁ ରାସ୍ତା କପଟେ କହିବେ କି? ଆରେ ଶଳା ମୁଁ ତ କୋଉ ମାଉସୀର ଘଇତା।